ଲୋକ ହଜାର ହଜାର ସଂଖ୍ୟାରେ ଓଡ଼ିଆ ମରୁଛନ୍ତି। ସେ ଦୋଗଲା ଲୋକଙ୍କୁ, ସେ ଦୋଗଲା ଦଳକୁ ଲୋକ ଯଦି ନୂଆପଡ଼ାରେ ବିଶ୍ୱାସ କରିବେ, କ'ଣ ଆପଣଙ୍କୁ ଲାଗୁଛି? ଆଜ୍ଞା ଆଜ୍ଞା, ସର୍ଜିକାଲ ଷ୍ଟ୍ରାଇକ୍ କରିବେ। ଗଲେ ଦେଖିବେ ନା। ପ୍ଲସ୍ ମୋର ହୃଦୟରୁ ମୁଁ ନବୀନ ପଟ୍ଟନାୟକକୁ କେବେ ବାହାର କରିପାରିନି ଆଉ ଭାରତୀୟ ଜନତା ପାର୍ଟିକୁ କେବେ ଆକ୍ସେପ୍ଟ କରିପାରିନି। ଅବଭିୟସଲି ମୋ ଦେହରେ ବି ମୋ ଜେଜେବାପାର ରକ୍ତ। ତାଙ୍କ ବାପା ଯିଏ, ମୋ ଜେଜେବାପା ସିଏ, କାହିଁକି ଲଢ଼ି ପାରିବିନି? ସେ ଯଦି ବୁଢ଼ା ବେଙ୍ଗଲ ଟାଇଗର, ମୁଁ ତ ଲାୟନ। ମୁଁ ଟିମ୍ ୱାର୍କ କରେ, ସେ ତ ଏକା ଲଢ଼ିବା ମନୋଭାବନା ରଖନ୍ତି। କଲର ପୋତା ହଉଥିଲା କି କୁହନ୍ତୁ? କଲର ପୋତା ହଉଥିଲା କି କେବେ ଶୁଣିଥିଲେ ଆପଣ? ଗ୍ରୀନ ମାନେ ନାଲି ଉପରେ ଗ୍ରୀନ ପୋତିବା ଏମାନେ କଣ କରୁଛନ୍ତି? କିଏ ଚଲେଇଲା, ଆପଣ କୁହନ୍ତୁ ତ, ଆହାର ଯୋଜନା? କିଏ ଚଲେଇଲା ମୋ ବସ୍ ସେବା? ଆଉ କିଏ ଆପଣଙ୍କର ସ୍କୁଲ ସବୁ ରିନୋଭେଟ୍ କଲା? ଆଉ କିଏ କଲର ପୋତିଲା? କଲର ପୋତା ଦଳ କହିବ ଡେଭଲପମେଣ୍ଟ ନାହିଁ। ଯେତେବେଳେ ମୋର ବଡ଼ବାପା ରାଜ୍ୟ ସଭାପତି ଥିଲେ, ରନିଂ ବିଧାୟକ ଥିଲେ, ମୁଁ ଛାଡ଼ି ଦେଇଥିଲି। ଯେତେବେଳେ ବିଜୁ ଜନତା ଦଳ ର ସରକାର ସାରା ଓଡ଼ିଶାରେ ଆସିବ କହିକି ସମସ୍ତଙ୍କୁ ଜଣା ଥିଲା, ରାଜୁ ଭାଇର ଜିତିବାର ସମ୍ଭାବନା ନୂଆପଡ଼ାରେ ବହୁତ ବେଶୀ ଥିଲା, ସେ ସମୟରେ ମୁଁ ବିଜୁ ଜନତା ଦଳକୁ ଛାଡ଼ିଥିଲି। ମତେ ମୋ ପରିବାରର କଥା ଆସିଲେ ଲୋକ କହନ୍ତି କର୍ଣ୍ଣ, ଆଉ ଯେତେବେଳେ ଆସେ ସମାଜ ପାଇଁ ଲଢ଼ିବାର କଥା, ଲୋକ ସେତେବେଳେ ମତେ କୋଉ ଆଖ୍ୟା ଦଉଥିବେ, ଆପଣ ଚିନ୍ତା କରନ୍ତୁ। ମହାଭାରତର ବର୍ବରିକର ଆଖ୍ୟା ଦିଅନ୍ତି। ଯିଏ ଆଜ୍ଞା ଦୁର୍ବଳ, ତା ସହିତ ଲଢ଼ିକି ମୁଁ ଲଢ଼େଇ କରିବି। କାହିଁକି? ମୁଁ ଯୋଉ ଲଢ଼ିବି ଆଜ୍ଞା, ନ୍ୟାୟ ପାଇଁ ଲଢ଼ିବି। ମତେ ସେ ସରକାରୀ ସୁବିଧା, ଆପଣଙ୍କର ସେ ସବୁ ଫ୍ୟାସିଲିଟି ଦରକାର ନାହିଁ। ମୁଁ ସ୍ୱାଭିମାନୀ ପିଲା। ମତେ ସ୍ୱାଭିମାନରେ ଜୀବନ ବଞ୍ଚିବି। ମତେ ମୋର ଆତ୍ମସମ୍ମାନକୁ ଲୋଭ, ମତେ ମୋ ମାଟି ପ୍ରତି ଲୋଭ। ହେଇପାରେ ମୋ ରକ୍ତ ଡାକିଥିଲା, 2024ରେ ପଳେଇଥିଲି, ଯୋଉଟା ମୋର ପରିବାର ପାଇଁ ରକ୍ତ ଥିଲା। କିନ୍ତୁ ମୋ ଦେହରେ ଯୋଉ ରକ୍ତ ଅଛି, ସେଟା ମାଟି ପାଇଁ ବି ତ ଦବ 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 କରୁଛି ନା, ଜ୍ୱାଲାମୁଖୀ ଏମିତି ଦେଖୁଛି ମୋର ମାଟିର କେମିତି ବିନାଶ ହଉଛି ଏ ଭାରତୀୟ ଜନତା ପାର୍ଟି ଯେବେଠୁ ସରକାରରେ ଆସିଛି। ପ୍ଲସ୍ ମୋର ହୃଦୟରୁ ମୁଁ ନବୀନ ପଟ୍ଟନାୟକକୁ କେବେ ବାହାର କରିପାରିନି ଆଉ ଭାରତୀୟ ଜନତା ପାର୍ଟିକୁ କେବେ ଆକ୍ସେପ୍ଟ କରିପାରିନି। ମୋଠୁ ଆରମ୍ଭ ହେଇଛି ଘର ବାହୁଡ଼ା। ଆପଣ ଦେଖିବେ, ଯିଏ ଯିଏ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ନ୍ୟୁଜରେ ବି ଆମେ ଦେଖୁଛୁ, ସମସ୍ତେ ସଫୋକେଟେଡ୍। ଆଉ ଆଗାମୀ ଦିନରେ ସେମାନେ ବି ଘର ବାହୁଡ଼ା କରିବେ। କାରଣ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଆଇଡିଓଲୋଜି, ବିଜୁ ଜନତା ଦଳର କର୍ମଶୈଳୀ ଆଉ ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ଭାଷଣ, ଲୋକ ପାଇଁ କାମ କରିବାର ଭାଷଣ, ଆଶ୍ୱାସନା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କ ବଡ଼ବାପା ଜଣେ ଆଗଧାଡ଼ିର ନେତା। ଆଜ୍ଞା। ତାଙ୍କୁ ଆପଣ ସାମ୍ନାସାମ୍ନି ଟକ୍କର ଦେଇପାରିବେ? ହଁ, ଅବଭିୟସଲି ମୋ ଦେହରେ ବି ମୋ ଜେଜେବାପାର ରକ୍ତ। ତାଙ୍କ ବାପା ଯିଏ, ମୋ ଜେଜେବାପା ସିଏ, କାହିଁକି ଲଢ଼ି ପାରିବିନି? ସେ ଯଦି ବୁଢ଼ା ବେଙ୍ଗଲ ଟାଇଗର, ମୁଁ ତ ଲାୟନ। ମୁଁ ଟିମ୍ ୱାର୍କ କରେ, ସେ ତ ଏକା ଲଢ଼ିବା ମନୋଭାବନା ରଖନ୍ତି। ଏ ଯୋଉ ଆପଣ ଆଉ ଗୋଟେ କଥା କହୁଛନ୍ତି, ବିଜେପି ନେତାଙ୍କୁ କିଣୁଛି, ଏ ଏ କିଣିବା ପ୍ରକ୍ରିୟାକୁ କେମିତି କଣ ରୋକ ଲଗେଇବେ? କିଣିବା ପ୍ରକ୍ରିୟାକୁ, ଯାହାର ସ୍ୱାଭିମାନ ଅଛି ବିକ୍ରି ହବନି। ଯାହା ଦେହରେ ନୂଆପଡ଼ା ମାଟିର ରକ୍ତ ଅଛି, ସେ ବିକ୍ରି ହବନି। କାହିଁକି? ନୂଆପଡ଼ା ମାଟି ଗୋଟେ ସଂଗ୍ରାମୀ ମାଟି, ନୂଆପଡ଼ା ମାଟି ଗୋଟେ ଶହୀଦ ମାନଙ୍କର ମାଟି। ଯାହା ଦେହରେ ସତରେ ଯଦି ମାଟିର ରକ୍ତ ଅଛି, ସେ ଶହୀଦ ମାନଙ୍କର ରକ୍ତ ଅଛି, ସେ ଅରଣ୍ୟ ଭୂମିରେ ଯଦି ଅରଣ୍ୟର ରକ୍ତ ଅଛି, ସେମାନେ କେବେ ବିକ୍ରି ହେବେନି। ଚର୍ଚ୍ଚା ହଉଛି ଜୟ ଢୋଲକିଆଙ୍କ, ସରି, ରାଜେନ୍ଦ୍ର ରାଜୁ ଢୋଲକିଆଙ୍କ ସିମ୍ପାଥି ଭୋଟ ଜୟ ଢୋଲକିଆଙ୍କ ସହିତ ଅଛି। ଆଜ୍ଞା, ରାଜୁ ଭାଇର ସିମ୍ପାଥି ଅଛି। ରାଜୁ ଭାଇ ଭଲ ଲୋକ ଥିଲେ, ମୁଁ ମାନୁଛି। କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, ରାଜୁ ଭାଇ ଏତେ ଦିନ ଯୋଉ କାମ କଲେ, କାହାକୁ ବେଶ କରିକି କଲେ? ବିଜୁ ଜନତା ଦଳକୁ ବେଶ କରିକି କଲେ। ରାଜୁ ଭାଇ ଯୋଉ କାମ କଲେ, ସବୁବେଳେ ଶଙ୍ଖର ବେନରରେ କାମ କଲେ। ସମସ୍ତଙ୍କୁ ଜଣା ରାଜୁ ଭାଇର ଚିହ୍ନ ଶଙ୍ଖ। ସେ କାହା ପ୍ରପର୍ଟି? ବିଜେପି ପୋଷ୍ଟରରେ ବି ରାଜୁ ଢୋଲକିଆଙ୍କ ଫଟୋ, ବିଜେଡି ପୋଷ୍ଟରରେ ବି ରାଜୁ ଢୋଲକିଆଙ୍କ ଫଟୋ, ତାହେଲେ ସେ କାହା ପ୍ରପର୍ଟି? ରାଜୁ ଭାଇ କାହାର ପ୍ରପର୍ଟି ନୁହନ୍ତି। ସେ ନୂଆପଡ଼ା ପାଇଁ ଗୋଟେ ଯୁଗ ପୁରୁଷ, କିନ୍ତୁ ସେ ବିଜୁ ଜନତା ଦଳର ନେତା। ଆଉ ଏଟା ଯେହେତୁ ରାଜନୀତି ବ୍ୟାନର, ନିଶ୍ଚିତ ବିଜୁ ଜନତା ଦଳ ତାଙ୍କର ପୂର୍ବତନ ବିଧାୟକ, ସ୍ୱର୍ଗତ ବିଧାୟକ ଦିବ୍ୟ ଦିବ୍ୟଙ୍ଗତ ରାଜେନ୍ଦ୍ର ଢୋଲକିଆର ଫଟୋ ଲଗାଇବ। ତାହେଲେ ବିଜେପିର ଅଧିକାର ନାହିଁ ଫଟୋ ଲଗେଇବା? ବିଜେପିର ନାହିଁ, କିନ୍ତୁ ପୁଅର ତ ଅଛି। ସେ ପୁଅ ହିସାବରେ ନିଜ ବାପାର ଫଟୋ ଲଗାଉଛି। ବାପାଙ୍କ ଫଟୋ ଲଗେଇ ଡଙ୍ଗା ପାରି ହେଇଯିବ ଲାଗୁଛି ନା? ନା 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 ଆଜ୍ଞା, ଲୋକଙ୍କୁ ରାଜୁ ଭାଇ ପ୍ରତି ଯେମିତି ଅନୁକମ୍ପା ଅଛି, ନବୀନ ସରକାର ଯିବାର ଦୁଃଖ ବି ଅଛି ଆଉ ନବୀନ ପଟ୍ଟନାୟକଙ୍କ ପ୍ରତି ବି ଅନୁକମ୍ପା ଅଛି। ଯଦି ନବୀନ ପଟ୍ଟନାୟକ ର ନ୍ୟାୟ ଯାତ୍ରା ନୂଆପଡ଼ାରେ ଆରମ୍ଭ ହୁଏ, ଆପଣ ଦେଖିବେ ଏ ଅନୁକମ୍ପାଟା କୁଆଡ଼େ ଯିବ। ସାଇଲେଣ୍ଟ ଭୋଟ ରହିବ? ବହୁତ ରହିବ, ଭାଇଲେଣ୍ଟ ଭୋଟ ବି ରହିବ। ଉଦାହରଣ ଆମକୁ ଦେଖନ୍ତୁ। ଆପଣ ଭାଇଲେଣ୍ଟ ରହିବେ? ହଁ ଆଜ୍ଞା, ଆଜ୍ଞା। ବିଜେପି ଏଗେନଷ୍ଟ? ଆଜ୍ଞା, ସର୍ଜିକାଲ ଷ୍ଟ୍ରାଇକ୍ କରିବେ। କେଉଁ ଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ କରିବେ? ଗଲେ ଦେଖିବେ ନା ବଟ ଆଉ ଗୋଟେ ଦେଖିବା ଆଜ୍ଞା, କିଛି ଦିନ ପୂର୍ବେ ଦଳର ସଭାପତି ମନମୋହନ ସାମଲ ମଧ୍ୟ କହିଥିଲେ ଯେ ଦିଲ୍ଲୀରେ କାଗଜ ରେଡି ହେଇଛି, ମେଡିକାଲ କଲେଜ ମଧ୍ୟ ହବ। ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ମଧ୍ୟ ଯାଇକି ବିକାଶର ଭଣ୍ଡାର ଖୋଲିକି ଆସିଥିଲେ। ସୁଭଦ୍ରା ଯୋଜନାର 50,000 ବର୍ଷକୁ ଯେମିତି ଲୋକ ପାଉଛନ୍ତି, ସେମିତି କଲେଜ ପାଇବେ। 300 ୟୁନିଟ୍ ବିଜୁଳି ବିଦ୍ୟୁତ ମାଗଣାରେ ଯେମିତି ଲୋକ ପାଉଛନ୍ତି, ସେମିତି ଏକା ପାଇବେ। ମେଡିକାଲ କଲେଜ କ'ଣ ନୂଆ? ବିଜୁ ସ୍ୱାସ୍ଥ୍ୟ କାର୍ଡ କୁ ଆମେ ବନ୍ଦ କରିବୁନୁ କହିଥିଲେ ବିଜୁ ବାବୁ, ଯୁଗ ପୁରୁଷ କହିଥିଲେ। ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ କରିଦେଲେ, ଆୟୁଷ୍ମାନ ଆରମ୍ଭ କଲେ, ଯୋଉଥିରେ ମେଡିସିନ ଆଉ ଫ୍ରି ଅଫ୍ କଷ୍ଟ ନାହିଁ, ଲୋକ ହଜାର ହଜାର ସଂଖ୍ୟାରେ ଓଡ଼ିଆ ମରୁଛନ୍ତି। ସେ ଦୋଗଲା ଲୋକଙ୍କୁ, ସେ ଦୋଗଲା ଦଳକୁ ଲୋକ ଯଦି ନୂଆପଡ଼ାରେ ବିଶ୍ୱାସ କରିବେ, କ'ଣ ଆପଣଙ୍କୁ ଲାଗୁଛି? ବିଶ୍ୱାସ କରିବେ? କରିବା କଥା ନୁହଁ, ମୁଁ ତ କରୁନି। ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ, ଜୟ ଢୋଲକିଆ ବିରୁଦ୍ଧରେ ଆପଣ କ'ଣ ବିଜେପି ପାଇଁ ଗୋଟେ ଟ୍ରମ୍ପ କାର୍ଡ ହେବେ? ପ୍ରାକ୍ଟିକାଲ କଥା ଦେବା ନା। ସେମାନେ ଜାଣିଛନ୍ତି ଭଲସେ, ବସନ୍ତ ପଣ୍ଡା ବି ଜାଣିଛନ୍ତି, ତାଙ୍କ ସୁପୁତ୍ର ଅଭିନନ୍ଦନ ପଣ୍ଡା ବି ଜାଣିଛନ୍ତି, ଆଉ ଜୟ ଢୋଲକିଆ ବି ଜାଣିଛି, ଅଞ୍ଚଳବାସୀ ବି ଜାଣିଛନ୍ତି। ଆପଣ ମୋର କନଫିଡେନ୍ସ ଲେଭଲ ଦେଖନ୍ତୁ, ଆପଣ ବି ଜାଣନ୍ତୁ, ଜନତା ବି ଜାଣିବେ। ସ୍ନେହାଙ୍ଗିନୀ ଛୁରିଆ ଆଉ ଜୟ ଢୋଲକିଆ ମଧ୍ୟରେ କ'ଣ ଫରକ ଦେଖିଛନ୍ତି ପ୍ରାର୍ଥୀ, ଦୁଇ ପ୍ରାର୍ଥୀ? ଆଜ୍ଞା, ମୁଁ କହିବି କି ଦଳ ଲଢୁଛି, ପ୍ରାର୍ଥୀ କୁଆଡ଼େ ଲଢୁଛି? ପ୍ରାର୍ଥୀ ଭିତରେ ଆପଣ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ପାଇବେ। ନାଇଁ, ଗ୍ରହଣୀୟ କିଏ ହେଇପାରିବ ଆପଣଙ୍କୁ ଲାଗୁଛି? ଆଜ୍ଞା, ଗ୍ରହଣୀୟ ଏଟା ହେଲା ରାଜନୀତି। ଯାହା ପାଖରେ ଯାହାକୁ ଶ୍ରେଷ୍ଠ ନୀତି ଜଣା, ସେ ଗ୍ରହଣୀୟ। ଯିଏ ଲୋକଙ୍କ ପାଇଁ ଲଢ଼ିବାର କ୍ଷମତା ରଖେ, ନିଜ ଅଞ୍ଚଳର ବିକାଶ କରିବାର କ୍ଷମତା ରଖେ, ସେ ଗ୍ରହଣୀୟ ହବ। ସ୍ନେହାଙ୍ଗିନୀ ଛୁରିଆ ମହିଳା ଜନତା ଦଳର ନେତୃତ୍ୱ କରୁଛନ୍ତି ସାରା ରାଜ୍ୟରେ। ସେ ପଶ୍ଚିମ ଓଡ଼ିଶା ପାଇଁ କେତେ ଗର୍ବ ଆଉ ଗୌରବର କଥା, ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ, ତାଙ୍କର ଏକ୍ସପିରିଏନ୍ସ ଅଛି କି କେମିତି ଡେଭଲପ କରାଯାଏ, କେମିତି ସଂଗଠନକୁ ଚଳାଯାଏ, କେମିତି ଲୋକ ମାନେ ଅଞ୍ଚଳର ବିକାଶ ହବ। ଜୟର କ'ଣ ଆପଣ କୁହନ୍ତୁ ଏକ୍ସପିରିଏନ୍ସ ଅଛି ବାପାର ଅନୁକମ୍ପା ଛଡ଼ା? ଜୟ କ'ଣ ତାଙ୍କ ବାପାଠୁ, ବାପା ସହିତ 10 ବର୍ଷ ହେଲା କାମ କରୁଛି? ଜୟକୁ କ'ଣ 5 ବର୍ଷ ହେଇଛି ତା ବାପା ସହିତ କାମ କରିବାର? ପଞ୍ଚାୟତ ନିର୍ବାଚନ ଶେଷ ହେଲା କୋଭିଡ ସମୟ ଚାଲି, ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବା ଆଗରୁ ସେକେଣ୍ଡ ଫେଜ୍ କୋଭିଡର ଥିଲା। ଜୟ ଘରେ ବସିଥିଲା, ଦେଖିଲା କି ଆରେ, ରାଜନୀତିକୁ ମୁଁ ଯିବାର ଦରକାର। ସେ ତ ବେପାରୀ, ତାର ମନୋବୃତ୍ତି ବେପାରୀ। ଆପଣ ଦେଖୁଛନ୍ତି କ'ଣ କରିଛି ସେ। ତାକୁ ପବ୍ଲିକ ଆକ୍ସେପ୍ଟ କରିବେନି। ତାକୁ ରାଜନୀତିର ଶ୍ରେଷ୍ଠ ନୀତି କିଛି ଜଣା ନାହିଁ। ଆଉ ଗୋଟେ କିନ୍ତୁ ଚର୍ଚ୍ଚା ହେଉଛି ଆଦିବାସୀ ଭୋଟ, ଗୋଟେ ଚର୍ଚ୍ଚା ହେଉଛି ଆଦିବାସୀ ଭୋଟ ଯୋଉ ଅଛି, ସିଏ ମଧ୍ୟ ଭାଗ ଭାଗ ହେଉଛି। କିନ୍ତୁ ଚର୍ଚ୍ଚା ହେଉଛି, ଶାସକ ଦଳ ଡିମାଣ୍ଡ କରୁଛି ଯେ ଆଦିବାସୀ ଭୋଟ ତାଙ୍କ ସହିତ ଅଛି। ଖାସ କରି ଯୋଉ ଯାଦବ ସମାଜ ଭୋଟ ମଧ୍ୟ ରହୁଛି ଆପଣଙ୍କ ନୂଆପଡ଼ା ଅଞ୍ଚଳରେ, ତାକୁ କେମିତି ଆପଣ ଗୋଟେ ଯୁବ ନେତା ହିସାବରେ କେମିତି କ'ଣ ହାତକୁ ଆଣିବେ? ଆଜ୍ଞା, ମୁଁ ଗୋଟେ କଥା କହିବି ଆପଣଙ୍କୁ। ରହିଲା ଆଦିବାସୀ ଭୋଟ କଥା, ଫାର୍ଷ୍ଟ ପଏଣ୍ଟ, ଗଲା ଥରର ସମୀକରଣ ଯାହା ପିସିସି ସଭାପତି କହୁଛନ୍ତି କି ଟପ୍ ଲିଡର ଶ୍ରୀଯୁକ୍ତ ଘାସିରାମ ମାଝୀ ଯାହା ଭୋଟ ପାଇଥିଲେ, ସେଟା ତାଙ୍କ ଭୋଟ କମ୍ପ୍ଲିଟଲି ସେଟା ରଙ୍ଗ। ମୁଁ ଗୋଟେ କଥା ଆପଣଙ୍କୁ କହିବି, ଗଲା ଥର ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ, ନୋ ଡାଉଟ୍, କିନ୍ତୁ ସେ ଯୋଉ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ, ତାଙ୍କୁ ଆଦିବାସୀ ସଂଘ ଲଢ଼େଇଥିଲା। ଆଦିବାସୀ ଜିଲ୍ଲା ସଂଘ, ଆଦିବାସୀ ଜିଲ୍ଲା ସଂଘ ଗାଁ ଗାଁରେ ବୁଲିକି ଲୋକଙ୍କୁ ନିଜ ଇଷ୍ଟ ଦେବତା ନାଁରେ ପ୍ରତିଶ୍ରୁତି କରେଇଥିଲା, ଚାଉଳ ଦେଇଥିଲେ ସେମାନେ, ଟଙ୍କା ଦେଇଥିଲେ ଘର ପିଛା 200 ଟଙ୍କା। ସେଇ ଟଙ୍କା ସହିତ ଶ୍ରୀ ଘାସିରାମ ମାଝୀ ହର ତହସିଲରୁ, ମୁଁ ଯାହା ପଢିଛି ଆଦିବାସୀ ସମାଜର ଲେଟରରୁ, ତହସିଲରୁ ବି ନେଇଥିଲେ କିଛି କିଛି ଟଙ୍କା, ଯାହା ଫେରେ ନାହାନ୍ତି। ଆଉ ମୁଁ ତ ଡିଟେଲ୍ସ ଜାଣିନି, କିନ୍ତୁ ଲେଟର ଯାହା ଦେଖୁଥିଲି। ତ ସେତେବେଳେ ଦେଖନ୍ତୁ, ତିନି ଆଦିବାସୀ ନେତା ହୋମ ସିଂ ମାଝୀ, ଘାସିରାମ ମାଝୀ, ଭାନୁ ପ୍ରତାପ ମାଝୀ ଏକା ହେଇଯାଇଥିଲେ, ଏକ ହେଇଯାଇଥିଲେ ରିଜାଇନ କରିକି। ଆଜି ହୋମ ସିଂ ମାଝୀ ବିଜେପିରେ ଜିଲ୍ଲା ଆଦିବାସୀ ସଂଘ ସଭାପତି, ଭାନୁ ପ୍ରତାପ ମାଝୀ ବିଜେଡିରେ, ମନେ ରଖନ୍ତୁ, ସଭାପତି। ଘାସିରାମ ମାଝୀ ହେଲେ ଆଦିବାସୀ ସଂଘରୁ ବହିଷ୍କୃତ ନେତା। ତ ଆଦିବାସୀ ଭୋଟ କ'ଣ ଘାସିରାମ ମାଝୀକୁ ମିଳିବ କି? ସଭାପତି ଏପଟେ, ବହିଷ୍କୃତ ନେତା କଂଗ୍ରେସରେ, ଯାହା ଆମେ ଲେଟରରେ ଦେଖିଛୁ, ତାଙ୍କୁ କଢ଼ା ହେଲା କହିକି ଭାନୁ ପ୍ରତାପ ମାଝୀର ସିଗ୍ନେଚର ଥିଲା, କମିଟିର ସିଗ୍ନେଚର, ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟରେ ତାଙ୍କ ହିଁ ସମାଜର ଜେନେରାଲ ସେକ୍ରେଟାରୀ ଲଢୁଛନ୍ତି ଭକ୍ତବନ୍ଧୁ ଦରୁଆ। ତ କ'ଣ ଆପଣଙ୍କୁ ଲାଗୁଛି ଆଦିବାସୀ ଭୋଟ ଗୋଟେ ତରଫା ଯିବ? ବିଜେଡିକୁ ଆସିବା, ଏଇଟା ଆମେ କ'ଣ ଭାବିବା? ଆପଣଙ୍କର କୌଣସି ପ୍ରକାର ଚାପ ନା ବିଜେଡି ଦଳର ମନ ହେଲା? ଆପଣଙ୍କୁ ଆଜ୍ଞା ମୁଁ କହିବି, ଚାପ ସରକାରୀ ଦଳ ଦିଏ, ଲୋଭ ସରକାରୀ ଦଳ ଦେବ। ଲୋଭ ଯାହାକୁ ଥିବ ସରକାରୀ ଦଳକୁ ଯିବ। ଆପଣଙ୍କୁ କ'ଣ ଲାଗୁଛି, ଚାପ? ନା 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 ନା, ନବୀନ ପଟ୍ଟନାୟକକୁ ଭଲ ପାଉଥିଲି, ଭୁଲି ପାରିଲିନି। ମୋ ଘରକୁ ମୁଁ ଆସିଛି। ବିଜେଡି ମୋ ଘର, ବିଜେଡି ମୋ ପରିବାର, ମୁଁ ଏଠି କମ୍ଫର୍ଟ। ପଣ୍ଡା ପରିବାର ମୋର ହେଇପାରେ, ବସନ୍ତ ପଣ୍ଡା ମୋର ହେଇପାରନ୍ତି, ଅଭିନନ୍ଦନ ପଣ୍ଡା ମୋର ହେଇପାରେ, କିନ୍ତୁ ମୁଁ ବିଜେପିର କେବେ ନେତା ନୁହେଁ। ମୁଁ ବିଜେପିର ଇଲେକ୍ସନ ଇନଚାର୍ଜ ରହିଛି, ଇଲେକ୍ସନ ମ୍ୟାନେଜମେଣ୍ଟ କରିଛି ଆଉ ତୃଣମୂଳ ସ୍ତରର ଗୋଟେ କାର୍ଯ୍ୟକର୍ତ୍ତା ଯେ ସବୁ କାର୍ଯ୍ୟକର୍ତ୍ତା ସହିତ ଜଡ଼ିତ ଅଛି। ଆଜି ଯୋଉ କାର୍ଯ୍ୟକର୍ତ୍ତାର ଦରଦ ମୁଁ ବୁଝୁଛି। ଏତେ ସବୁ ଦାୟିତ୍ୱ ରହିଲା ପରେ ପୁଣି କ'ଣ ଏତେ ଭଡ଼ାସ? ଭଡ଼ାସ? ସ୍ୱାଭିମାନୀ ଲୋକ ଆଜ୍ଞା ଆମେ, ସ୍ୱାଭିମାନରେ ବଞ୍ଚିବୁ। ଏ ରୁଲିଂ ପାର୍ଟିର ଅର୍ଥ କି କର୍ପୋରେସନ ଏସବୁ ଦରକାର ନାହିଁ। ଆମେ ମହାଦେବର ଭକ୍ତ ଆଜ୍ଞା। କିନ୍ତୁ ସେମାନେ ଚର୍ଚ୍ଚା କରୁଛନ୍ତି ଯେ 24 ବର୍ଷରେ ମଧ୍ୟ ଏଭଳି କିଛି ହଉଥିଲା, ବର୍ତ୍ତମାନ ତାଙ୍କୁ ଦୋଷ ଦିଆହଉଛି। କ'ଣ 24 ବର୍ଷରେ କଲର ପୋତା ହଉଥିଲା କି? କୁହନ୍ତୁ, କଲର ପୋତା ହଉଥିଲା କି? କେବେ ଶୁଣିଥିଲେ ଆପଣ ଗ୍ରୀନ, ମାନେ ନାଲି ଉପରେ ଗ୍ରୀନ ପୋତିବା? ଏମାନେ କ'ଣ କରୁଛନ୍ତି? କିଏ ଚଲେଇଲା, ଆପଣ କୁହନ୍ତୁ ତ, ଆହାର ଯୋଜନା କିଏ ଚଲେଇଲା, ମୋ ବସ୍ ସେବା? ଆଉ କିଏ ଆପଣଙ୍କର ସ୍କୁଲ ସବୁ ରିନୋଭେଟ୍ କଲା? ଆଉ କିଏ କଲର ପୋତିଲା? କଲର ପୋତା ଦଳ କହିବ ଡେଭଲପମେଣ୍ଟ ନାହିଁ। ଆପଣମାନେ ଆଜ୍ଞା ସବୁ ଦେଖୁଛନ୍ତି, ସବୁ ଦେଖୁଥିଲେ, ସବୁ ଦେଖିବେ। ଅଣନିଶ୍ୱାସୀ ହେଇକି ମୁଁ ଏମିତି ଅନ୍ୟ ଜଣ ବି ଆସିବେ। 11 ତାରିଖ ତାହେଲେ ଜଣା ପଡ଼ିବ ସବୁ। ହଁ, ବହୁତ କିଛି ଜଣା ପଡିବ, ଷ୍ଟାର୍ଟ ହଉଛି।